हेलो हाय फ्रेंड्स, जय जगन्नाथ, जय राधे समस्त को नमस्कार। तो आज मो नुआ ब्लॉग की आप समस्त को स्वागत। तो फ्रेंड्स, आज गायमा नाम रत्नगीतार 10 नंबर अध्याय। तो चलो सुनवा। आदौ देवकी देवी गर्भजनम गोपी गृहे वर्धनम मायापुतन जीवितापवरणम गोवर्धनम धारणम कंसं छेदनं कौरवादिहनं कुन्तीसुतः पालनम् एतद्भागवतं पुराणं कथितं श्रीकृष्णलीलामृतम् अनाम्न जयते नामय नामाश्चक्षरसम्भव अक्षरा जयति मूर्तिमन्त्रं प्रकाशयेत्। दशमोऽध्याय। मकर शुक्लपक्ष पौर्णमी रविवार मघा नामे नक्षत्र जे अटे से दिनर सिंह नामे चंद्र जे करण शुभ अछि उषा बेले अनुकूल कलु सव्यसाची आगे बल राम साथे सुदामा कुमार शुभ बेले श्रीनगरु होइला बाहार मौଳାଙ୍କ ନନ୍ଦନ ଯେ ଉଗ୍ରସେନ ନାତି ସୁରଥ ହିଁ ଲାଗିଛନ୍ତି ଆମ୍ଭ ପଛକତି ମଥୁରା ଭୁବନ ବେଗେ ହୋଇଲୁ ବାହାର ଶ୍ରୀପୟରେ ଲୀଳା ବିଜେ କଲୁ କିଛି ଦୂର ଥୋକାଏ ଗମିଲୁ ଯେ ଯମୁନା କୂଳ ମାଡ଼ି ନୈಋତ ଦିଗେ ଗଲୁ ଯେ ପୂର୍ବ ଦିଗ ଛାଡ଼ି महावन गहन पर्वतलता मान हल भरे भूमिरे लोटंती तरुमान हरिण बाहुटिया शार्जुल मत हस्ती शशामूषा सहिते मर्कट नाना जाति चरती जेहु जेते मृग स्वयंवर व्याघ्र जे उल्लुक गंडा गयल अपार शालशील तरु जे अछई दिव्य राम केन्दु जे कइथ बेल गंभीरी उपम अगुरु चंदन जे गुगुल राम गुआ नारंग भंजई जे आवर पाल धुआ हरिडा बाहाड़ा जे अला तरु माल निम्ब बट बेदबदारु पूर्णांग मंदार कंचन पाटलिया दिके करू कलना शाल पूर्णी सरल धातु की गंठियना मरीच लवंग पारी जातक सहिते तरुमान अर्जुन कहिबा तोते केते फल भरे वृक्ष जे दिशंति दिव्य शोभा शिखकु चाहिले जे खसई फूल गभा महाघोर विपिन जे दुष्ट जीव नाही मनर सानंद पार्थ हेउअछि जहि हरस होइन जे पसिलु तिनि जन आदित्य गस्तकु गलु बेनि सहस्र जुण कहु कहु एते दूर गलु पंडु शिष्य डाहाळ देशरे जाई हेउ परवेश अंतर्वेद नामे तहि नदी एक बही गंधन भोजन तहि कलु बेनी भाई नगरे पशि उत्तम तंडुल मागिलु भोजन शयन लागि आर दिन गलु हरसरे गमिलु बहुत दूर बाट कोलाहल बनरे पसिलु पंडु चाट महाघोर अरण्य पर्वत तट लागे वैशंपायन ऋषि आसुचंती आगे खंड दूरु अर्जुन हे देखि आंभ मुख निस्तरिली बोली मुनि मने महासुख निराकार पुरुष जे देखिली लोचने जन्म मोर सफल होइछि एते दिने धन्य मोर पिता माता जीवन ही धन्य एते बोली छामुरे मिलिले महामुन्य मुनि के देखिन आम्भे सुन पंडु बाळ गड़ घाली शोइलु मुनि पाद तल करपत्र जोड़िन छामुरी कलु स्तुति देखि महा सन्तोष होइले महाज्योति मुनिए बोइले कृष्ण कहीं आग बढ़ी आम्भे तांकु बोइलु जाउछु पाठ पढ़ी अवंती नगरे अछि शांति पनी घर तेणु करी भोमुनि गमिलु एते दूर मुनि बोइले ताहा कहिब तोते आम्भे
କାହିଁ ପାଇଁ ପଥ ଶ୍ରାନ୍ତ ପାଇଅଛ ତୁମ୍ଭେ ଅବିକାର ପୁରୁଷ ତୁ ଶୁଣ ନନ୍ଦ ବସି ତୋହ ମନ କଲେ ବିଦ୍ୟା ସବୁଠାରେ ଅଛି ଆମ୍ଭେ ତାଙ୍କୁ ବୋଇଲୁ ଶୁଣିବା ମୁନିବର ଗୁରୁ ସେବା ନ କଲେ କେମତେ ହେବୁ ପାର ମୁନି ବୋଲେ ଯାହା ଆଜ୍ଞା ଦେଲ ଖଗପତି ଏ ତୁମ୍ଭର ବଚନ ଯେକେ କରିବ ନାସ୍ତି ଅବନ୍ତିପୁରକୁ ଯେବେ ଯିବ ଭଗବାନ ଶାନ୍ତିପନି ପଣ୍ଡାଙ୍କର ଜୀବନ ହିଁ ଧନ୍ୟ ଏବେ ଯେ ଫିଟିବ ତାହାଙ୍କର ମନ ଭ୍ରାନ୍ତି ସ୍ୱର୍ଗ ଲୋକେ ଗଣିତା ସେ ହୋଇବେ ଘାନ୍ତି ଏତେ ବୋଲି ମୁନି ଯେ କଲ୍ୟାଣ ତାଙ୍କୁ କଲେ ଆଶିଷ ତଣ୍ଡୁଳ ବେନି ଭାଇ ଶିରେ ଦେଲେ ଶାଳଗ୍ରାମ ଶିଳା ପାଣି ଦେଇ ମୁନି ବର ବୋଇଲେ ତୁମ୍ଭର ମନୋବାଞ୍ଛା ସିଦ୍ଧ କର ବେଦବ୍ୟାସ ଅଛନ୍ତି ମନ୍ଦରଗିରି ତଟେ ଥୋକାଏ କଦୂରେ ତାଙ୍କୁ ଭେଟିବ ନିକଟେ ଏତେ କହି ମୁନିକି ମେଲାଣି ଦେଲୁ ତହିଁ ତିନି ଭାଇ ଚଳିଲୁ ପଶ୍ଚିମ ମୁଖ ହୋଇ ଗଣ୍ଡୁକୀ ନଦୀର ତୀରେ କିଛି ଦୂର ଗଲା ଭୁଜଙ୍ଗ ଦେଶରେ ଯାଇ ପ୍ରବେଶ ହୋଇଲୁ ଚିତ୍ରକୂଟ ବୋଲି ତହିଁ ପର୍ବତେ ଆରମ୍ଭ ବେନିଶତ ଯୋଜନ ଅଟଇ ତାର ଲମ୍ବ କଳନାନ ଯାଇ ସେ ଅପୂର୍ବ ଦିବ୍ୟ ସଞ୍ଚ ଉପରକୁ ଉଡ଼ଇ ସେ ସତେ ଜୁଣେ ଉଚ୍ଚ ବିସ୍ତାର ଗହନ ଲତା ତରୁ ମାଳ ମାଳ ଆକାଶ ମାର୍ଗରେ ଲାଗିଛନ୍ତି ବୃକ୍ଷ ଡାଳ ଆଦିତ୍ୟ କିରଣ ଯେ ତଳକୁ ଆଉ ନାହିଁ ଦଶ ଦିଗ ଘୋଟିଅଛି ଏକ ଖଣ୍ଡ ହୋଇ ଫୁଲ ଭରେ ତରୁ ଯେ ଅପୂର୍ବ ଶୋଭା ପାନ୍ତି ରେଖ ରେଖ ହୋଇ ଧାଡ଼ି ଧାଡ଼ି ପଡାଳ ପାନ୍ତି ସେଠାବରୁ ତିନି ଭାଇ ଗଲୁ ଅତି ଖରେ ପ୍ରବେଶ ହୋଇଲୁ ଯାଇ ବ୍ରହ୍ମ ନଦୀ ତୀରେ ବ୍ରହ୍ମଗିରି ବୋଲି ତହିଁ ପୂର୍ବତେ ତେକ ସଞ୍ଚ ସତେ ଜୁଣ ବିସ୍ତାର ଯେ 10 ଜୁଣ ଉଚ୍ଚ ସେ ପର୍ବତ ପୂର୍ବ ଭାଗେ ପର୍ବତେ ଉତ୍ତମ ରଘୁବୀର ବୋଲିନ ସେ ପାଷାଣର ନାମ ବ୍ରହ୍ମଗବତୀ ନଦୀ କି ସେ ଉଭାଲୋକ ଛାଡ଼ି ଚେକି ବସିଛନ୍ତି 16 କୋଶ ଭୂମି ମାଡ଼ି 10 ଲକ୍ଷ ଘର ତହିଁ ବ୍ରାହ୍ମଣ ପରଜା ପୂର୍ବେ ଜାଗ ସଞ୍ଚିଛନ୍ତି ରାମଚନ୍ଦ୍ର ରାଜା ଅଷ୍ଟାଦଶ ପାଟକ ଯେ ନାନା ବନ୍ୟ ଜାତି ନଗର ବେଢ଼ି ଘଟିଲଙ୍କ ଘର ଚଉକତି ଜଗତି ଅଣ୍ଟାଳି ତହିଁ ଦେବସ୍ନାନ ମାନ ଅନଛତ୍ର ବସ୍ତ୍ର ଆଦି ଅନୁକ୍ଷଣେ ଦାନ ରାମେଶ୍ୱର ବୋଲି ତହିଁ ଲିଙ୍ଗ ମହାଶୋଭା କୋଟିଏ ଏକ ସୂର୍ଯ୍ୟ ଜ୍ୟୋତି ପ୍ରକାଶଇ ଆଭା ସେଠାବରୁ ତିନି ଭାଇ ଗଲୁ ଅତି ଖରେ ପ୍ରବେଶ ହୋଇଲୁ ଯାଇ ଚିତ୍ରପଲା ତୀରେ ଭୈରବ ଦେଶରେ ପ୍ରବେଶ ହେଲୁ ଯାଇ ଯଜାତି ଜଟକ ଯେ ଶ୍ମଶାନ ନଗ୍ର ଭୂଇଁ ଚାରି କୋଶ ମାଡ଼ିଲ ଯେ ଅଛି ନଗ୍ର ଗୋଟି ଚିତ୍ରୋତ୍ପଲା ନଦୀ ତହିଁ ପୂର୍ବ ଭାଗେ ଖଟି ପଙ୍କ ନାହିଁ ତହିଁ ସେ ପବିତ୍ର ନଦୀ ଜଳେ ଅଷ୍ଟଶମ୍ଭୁ ଅଷ୍ଟଚଣ୍ଡୀ ଛନ୍ତି ଯହିଁ କୂଳେ ଐରାବତ ବୋଲିଣ ଇନ୍ଦ୍ରପାଟ ଗଜ ପୂର୍ବ ଦିଗେ କଟକ ସେ କରିଅଛି ଉଜ ସେଠାବରୁ ତିନି ଭାଇ ଗଲୁ ଅତି ବେଗେ ଧାତିକାରେ ମିଳିଲୁ ରେଣୁକାପୁର ଲାଗେ ଗନ୍ଧମାର୍ଦ୍ଦନ ବୋଲି ଯେ ପର୍ବତେ କତହିଁ ସେଠାବରୁ ଚଲିଗଲୁ ଉତ୍ତର ମୁଖ ହୋଇ ଗୋଦାବରୀ ସରସ୍ୱତୀ କୃଷ୍ଣବେଣୀ ଜିଣି କର୍ଣ୍ଣାଟ ଦେଶରେ ଯେ ପଶିଲୁ ଯାଇ ପୁଣି କଟକର ମଧ୍ୟସ୍ଥାନ ମଣ୍ଡପରେ ରହି ଶୀତଳ ମୋଣଇ ତହିଁ କଲୁ ବେନି ଭାଇ ରଜନୀ ପ୍ରଭାତେ ଗଲୁ ମନର ଉଚ୍ଚାଟେ ନିତ୍ୟକର୍ମ ସାରିଲୁ ମହେନ୍ଦ୍ରଗିରି ତଟେ ସେଠାବରେ ଥିଲେ ବେଦ ବ୍ୟାସ ମହାଯତି ଧ୍ୟାନେଣ ଜାଣିଲେ ରାମ କୃଷ୍ଣ ଆସୁଛନ୍ତି
ଶାନ୍ତିପନି ଘରେ ବିଦ୍ୟା ପଢ଼ିବାର ପାଇଁ ତିନି ଭାଇ ଆସୁଛନ୍ତି ଏକମତ ହୋଇ। ଅବଶ୍ୟ ତାହାଙ୍କୁ ଆମ୍ଭେ ରୁହାଇବୁ ଆଜ, ଜନ୍ମର ସୁଫଳ ଯେ ଦେଖିବା ଦେବରାଜ। ପରମ ମୁକତି ଯେ ପ୍ରାପତ ହେଲା ବାଟେ, ରାମକୃଷ୍ଣ ମୋଡ଼ ହିଁ କରିବେ ଆମ୍ଭ ମଠେ। ଏତେ ବୋଲି ମୁନିବର ପାଛୋଟି ଅଇଲେ, ଶ୍ରୀଜଗନ୍ନାଥଙ୍କୁ ଆଜ ଦେଖିବୁ ବୋଇଲେ। ଖରତର ହୋଇ ଘମନ୍ତି ମୁନି ବ୍ୟାସ, ପଛରେ ଗୋଡ଼ାଇଛନ୍ତି ବେନିପଦ ଶିଷ୍ୟ। କହୁଁ କହୁଁ ନିକଟ ହୋଇଲେ ଆସି ମୁନି, ଛାମୁରେ ଭେଟିଲେ ଆସି ଭାଇ ଗୋଟି ତିନି। ଗଦ ଗଦ କଣ୍ଠ ଯେ ପୁଲକର ମା ବଳି, ଆନନ୍ଦେ ଲୋତକ ଧାରା ନୟନରୁ ଗଳି। ମୁନିକି ଦେଖିଣ ଆମ୍ଭେ ତିନି ଗୋଟି ଭାଇ, ଦଣ୍ଡବତ ହେଲୁ ତାଙ୍କ ପାଦ ତଳେ ଯାଇ। କଲ୍ୟାଣ କରିଣ ସେ ବୋଇଲେ ମୁନିବର, ତିନି ଗୋଟି ଭାଇ ତୁମ୍ଭେ ହୁଅ ଅଜାମର। ବଦନ ସାଉଳି ଯେ ଶ୍ରୀ ମୁଖେ ଚୁମ୍ବ ଦେଲେ, କୋଳ କରି ଆପଣା ମଠକୁ ଘେନି ଗଲେ। ବହୁତ ଆନନ୍ଦ ଯେ ହୋଇଲେ ସର୍ବ ଋଷି, ସମସ୍ତେ ହେ କଲ୍ୟାଣ ଆମକୁ କଲେ ଆସି। ଏଥୁ ଅନନ୍ତରେ ପାର୍ଥ ଶୁଣ ଦିବ୍ୟ ବାଣୀ, ଭାଗବତ ଅଥ ଗୀତ କୃଷ୍ଣ ଦାସ ଭଣୀ। ଅର୍ଜୁନ ବୋଇଲେ ତୁମ୍ଭେ ଶୁଣ ଅନ୍ତର୍ଯ୍ୟାମୀ, ରଥ ଥାଉଁ ଥାଉଁ କିମ୍ପା ହେଲ ପାଦଗାମୀ। ଯାହା ଆଜ୍ଞା ପ୍ରମାଣେ ଖଟନ୍ତି ନନ୍ଦୀ ଘୋଷ, ପଥଶ୍ରାନ୍ତେ ଦେହକୁ କିମ୍ପାଇଁ ଦେଲ ଗ୍ରାସ। ଶ୍ରୀହରି ହୋଇଲେ ପାର୍ଥ ବିଧି ମତେ ଥିବା, ରଥ ଗଜ ଚଢ଼ି କିମ୍ପା ଗୁରୁଠାରୁ ଯିବା। ଦୁଃଖ ପାଇ ଗଲେ ସୁଖ ହୁଅଇ ପ୍ରାପତ, ତେଣୁ କରି ନବମିଲୁ ନନ୍ଦୀ ଘୋଷ ରଥ। ମନ ଜାଣି ପାଦୁକା ଯେ ଦେଲେ ସଚି ସାଇଁ, ତାହା ଥିଲେ ଆମ୍ଭକୁ ଯେ କିଛି ଭୟ ନାହିଁ। ଏ ମନ୍ତ୍ର ମତେ ପ୍ରାପତ ହୋଇଲା ଯେଣୁ, ନିମିଷକେ ତିନି ପୁର ଭ୍ରମି ପାରେ ତେଣୁ। କହୁଁ କହୁଁ ଭାବେ ସିନା ଚାଲୁଥାଉଁ ବାଟ, ସେ କଥା ହିଁ ତୁମ୍ଭଙ୍କୁ କହିବା ପଣ୍ଡୁଚାଟ। ନାନା ଦେଶ ନଗର ଫେରି ଦେଖୁଥାଉଁ ସୁଖେ, ମନ କଲେ ଯାଇପାରୁ ଏକା ନିମିଷକେ। ଅର୍ଜୁନ ବୋଇଲେ ତୁମ୍ଭେ ଶୁଣ ନନ୍ଦ ବସି, ଅଶେଷ କୋଟି ବ୍ରହ୍ମାଣ୍ଡ ଯାର ହୃଦେ ଅଛି। ତାଙ୍କୁ କୌଣସି କଥା ନୁହଁଇ ନା ଦୂର, ନ ଜାଣି ମୁଁ ବୋଇଲି ଅପରାଧ କ୍ଷମା କର। ଶ୍ରୀହରି ବୋଇଲେ ତତେ କହିବା ଅର୍ଜୁନ, ଏକ ଦେହ କାହିଁ ପାଇଁ କରୁ ଭିନ୍ନ ଭିନ୍ନ। ଆମ୍ଭଙ୍କୁ ଦୁଃଖ ହୋଇଲେ ତୁମ୍ଭଙ୍କୁ ସେ ବ୍ୟଥା, ସହଜ ନୁହଁଇ ଏ ଯେ ଅସମ୍ଭବ କଥା। ଅର୍ଜୁନ ବୋଇଲେ ପ୍ରଭୁ ଆଜ୍ଞା ହେଉ ଏବେ, ବେଦବ୍ୟାସ ତୁମ୍ଭଙ୍କୁ ଯେ ଘେନି ଗଲେ ତେବେ। କେମନ୍ତ ପ୍ରକାରେ ପୁଚ୍ଛା କଲେ ବ୍ରହ୍ମବଶ, ଏ କଥା ଶୁଣାଇ ମୋର ପିଣ୍ଡ କର ମୁଖ୍ୟ। ଶ୍ରୀକୃଷ୍ଣ ବୋଇଲେ ସେ ମଠକୁ ଘେନି ଗଲେ, ବସିବାକୁ କୃଷ୍ଣଜୀ ନ ଆଣି ପାଣି ଦେଲେ। ବେଦବ୍ୟାସ ହୋଇଲେ ଶୁଣିମା ଦେବରାଜ, ଏ ମଠ ଗୋଟିରେ ତୁମ୍ଭେ ବିଜେ କରି ଆଜ। ତିନି ଗୋଟି ଭାଇ ଯେ ଭୁଞ୍ଜିବ ଆମ୍ଭ ଅନ୍ନ, ତେବେ ସିନା ଆମ୍ଭର ଜୀବନ ହେବ ଧନ୍ୟ। ଆମ୍ଭେ ତାଙ୍କୁ ବୋଇଲୁ ବହନ ରାନ୍ଧ ଭାତ, ତୁମ୍ଭ ଅନ୍ନ ଖାଇ ଆମ୍ଭେ ହୋଇବୁ ପବିତ୍ର। ଯେ ମନ୍ତ୍ରେ ବ୍ୟାସ ମୁନିଙ୍କି କାମଦେବ ସାହା, ସ୍ୱର୍ଗ ମର୍ତ୍ତ୍ୟ ପାତାଳେ ଅପୂର୍ବ ବା କାହା। ଯେତେବେଳେ କାମନା କରିବା ଯେଉଁ ଦ୍ରବ୍ୟ, କୋଟି କୋଟି ସମ୍ପଦ ମିଳଇ ଆସି ସର୍ବ। କାମଧେନୁ ମନ୍ତ୍ର ସେ ସୁମରିଲେ ଋଷି, କୋଟି ଚନ୍ଦ୍ର ସମ୍ପଦ ପ୍ରାପତ ହୋଇ ଆସି। ଯାହାର ଯେ ବଣ ଦ୍ରବ୍ୟ ଖାଇବାକୁ ଇଚ୍ଛା, କାମଧେନୁ ପ୍ରସାଦେ ପୁରଇ ମନୋବାଞ୍ଛା। ଦୀନକୃଷ୍ଣ ଦାସ କହେ କର ପତ୍ର ଯୋଡ଼ି,
ସନ୍ଥ ଜନମାନଙ୍କର ପାଦ ତଳେ ପଡ଼ି ନାମ ରତ୍ନ ଗୀତାଏ ମୁଁ ଭାଗବତ ରସ ସାଧୁ ଜନମାନେ ମୋର ନ ଧରିବ ଦୋଷ। ଇତି ଶ୍ରୀ ନାମ ରତ୍ନ ଗୀତାୟାଂ ଶ୍ରୀ ହରି ଅର୍ଜୁନ ସମ୍ବାଦେ ଶ୍ରୀକୃଷ୍ଣ ବିଦ୍ୟାରମ୍ଭ ଗମନେ ନାମ ଦଶମୋऽଧ୍ୟାୟः।